ଭଲ କରି ଦେଖି ନିଅନ୍ତୁ ଏଇ ଭିଡ଼ିଓକୁ। ସତେ ଯେମିତି ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି ଏ ନିରୀହ ଭିନ୍ନକ୍ଷମ ପିଲାଟି ଉପରେ। ଆମେ କହୁଛୁ ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଆଉରି ଗ୍ରାମ ପଞ୍ଚାୟତର ଶ୍ରୀକ୍ଷେତ୍ର ସାହୁଙ୍କ କଥା। ପିଲାଟି ବେଳରୁ ଭିନ୍ନକ୍ଷମ ହୋଇ ମଧ୍ୟ ତଥାପି ହାର ମାନି ନାହାନ୍ତି। ସେ ଏକ ପତଞ୍ଜଳି ଷ୍ଟୋରରେ କାମ କରି ମାସକୁ 5,000 ବେତନରେ ପରିବାର ଚଳାନ୍ତି ଓ କିଛି ସମାଜ ସେବାରେ ଲଗାନ୍ତି। ପରିବାର କହିଲେ ବାପା ଓ ମା। ବାପା ମୁଢ଼ି ବିକି ପରିବାର ପ୍ରତିପୋଷଣ କରନ୍ତି। ଦୈବ ଦେଇଛି ଦୁଃଖ, କହିବେ କାହାକୁ। ସରକାର ଭତ୍ତା ବାବଦକୁ 500 ଟଙ୍କା। ଦୌଡ଼ି ଦୌଡ଼ି 3 ମାସ ବ୍ଲକ ଓ ଯାଜପୁର CDM ଅଫିସ ଯାଇ ନୂଆ ଟ୍ରାଇସାଇକଲ ଦେଇଛନ୍ତି। ଭଙ୍ଗା ଚାଳ ଘରେ ରହିବେ ବା କେମିତି? ଅର୍ଥ ତ ବାଧକ ସାଜିଛି। ଘରେ ଖଣ୍ଡେ ନଥିବାରୁ ରହିବା ପାଇଁ ସରପଞ୍ଚ ଠାରୁ ବ୍ଲକ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟନ୍ତ ହୋଇଗଲେଣି ସେ। ତଥାପି ତାଙ୍କ ଦୁଃଖ ଦୁଃଖରେ ରହିଗଲାଣି। କହିବେ ବା କାହାକୁ? କିଏ ବା ଶୁଣିବ ତାଙ୍କ ଦୁଃଖ? ସେ କୁହନ୍ତି ସରକାର ଯଦି ତାଙ୍କୁ ଖଣ୍ଡେ ଘର, ସରକାରୀ ଚାକିରି ଖଣ୍ଡେ ଦିଅନ୍ତେ ସେ ଖୁସିରେ ରହିପାରନ୍ତେ ବୋଲି ତାଙ୍କ ଆଶା। ମୁଁ ଜଣେ ଶାରୀରିକ ଦିବ୍ୟାଙ୍ଗ। ମୁଁ ବହୁତ କଷ୍ଟରେ ପାଠ ପଢ଼ି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି ଏବଂ କମ୍ପ୍ୟୁଟର କରିଛି। ଗୋଟେ ଜନସେବା କେନ୍ଦ୍ରରେ 4,500 5,000 ପାଉଛି। ଆଉ ସରକାରୀ ସହାୟତା ତ ସେଇ ଗୋଟିଏ ଭତ୍ତା, ଆଉ କିଛି ନାହିଁ। ମୁଁ ଗୋଟେ ଚାହୁଁଛି ସରକାରକୁ ଦାବି କରୁଛି ଯେ ମୋର ଘର ଇନ୍ଦିରା ଆବାସ, ମୋର ଆବାସ ଆଉ ଗୋଟେ ଲୋନ୍ କରେଇଦେଲେ ମୁଁ ଗୋଟେ ସ୍ୱାବଲମ୍ବୀ ହେଇପାରିବି। ଆଉ ବାପା ତ ରୋଜଗାର ନାହିଁ, ମୁଁ ଯାହା ରୋଜଗାର କରେ ପରିବାର ଚଳେ, ଆଉ କିଛି ସମାଜ ସେବାରେ ହଁ ମୁଁ ଜଣେଇଛି ଯେ ଘର ମୋର ଆସିଛି କି ନାହିଁ ମୁଁ ଟିକେ ଦେଖନ୍ତୁ ଲିଷ୍ଟରେ। ସେ ବି କହିଛନ୍ତି ମୁଁ ଦେଖିକି କହିମି ବୋଲିକି 2-3 ଥର କହିନି। ସେ ଦେଖିକି ସେ ବିଜି ବ୍ୟସ୍ତରେ ରହିଲେ। ଆଉ ହଁ ମିଳୁଛି, ଏବେ ବ୍ୟାଙ୍କ ମାଧ୍ୟମରେ ଆସୁଛି। ମୁଁ ଶ୍ରୀକ୍ଷେତ୍ର ମା, ମୋ ନାଁ ସୁମିତ୍ରା ସାହୁ, ଘର ଆଉରି। ଆଉ ଏଇଭଳିଆ ଦୁଃଖ କଷ୍ଟରେ ପୁଅକୁ ହ୍ୟାଣ୍ଡିକ୍ୟାପ୍ ପୁଅ, ସରକାର କିଛି ସାହାଯ୍ୟ ଦେଉନାହାନ୍ତି। ଆଉ ଏ ଦୁଃଖ କଷ୍ଟରେ ଓଲଟପୁରରେ 1-2 ବର୍ଷ ରହିକି ଆସିନି। ଆଉ ପୁଅକୁ ଆଉ ପଢ଼େଇ ପାରିନି, ତାର ମନ ଥିଲା ପଢ଼ିବାରେ। ଏଇଭଳିଆ ଭାଇମାନେ କିଛି ଦେଲେନି, ଦୋକାନ ପତ୍ର ଘର ପତ୍ର କିଛି ଦେଲେନି। ଆଉ ଏଇ ଦୁଃଖ କଷ୍ଟରେ ଚଳୁଛି, ମୁଢ଼ି ଦିଟା ଭାଜିକି ଚଳୁଛି, ଇଏ କରୁଛି। ଆଉ କ'ଣ ଘରଟେ ଆମକୁ 5 ବର୍ଷ ହେଲା ଲିଷ୍ଟରେ ଅଛି, କାହିଁ ଦେଉନାହାନ୍ତି। ଆଉ ପୁଅ ତ ଏଇଭଳିଆ ଗାଡ଼ିରେ ଏଇ 3-4 ହଜାର ରୋଜଗାର କରୁଛି, ଘର ଚଳୁଛି। ତା ବାପାର କିଛି ରୋଜଗାର ନାହିଁ, ଘରେ ବଇଛନ୍ତି। ଆମ ଦୁଃଖ ସରକାର ବୁଝୁନାହାନ୍ତି, ଶୁଣୁନାହାନ୍ତି। ଏଇଭଳିଆ ଭୋଟ ଦେଇ ଚାଲିଛି, କିଛି ତ ଆମ ଦୁଃଖ ଦେଖୁନାହାନ୍ତି। ଆଉ ଏଇ ଜାଗାରେ ଗୋଟିଏ ଚାଳ ଘର, ସେଇଥିରେ ପାଣି ପଡ଼ୁଛି, ଇଏ କରୁଛି, ଦୁନିଆ ନୁଗୁଡ଼ା ମୁଗୁଡ଼ା ପଡ଼ୁଛି, ରୋଷେଇ କରୁଛି। ଆଉ କେମିତି ଚଳିମି, କ'ଣ କରିମି, ସେ ସରକାର ବୁଝୁନାହାନ୍ତି। ଲୋନ୍ ଫୋନ୍ଟେ ମୋ ପୁଅକୁ ଦେଉନାହାନ୍ତି। ଆଉ ବାପରେ ନାହିଁ କି ପୁଅରେ ନାହିଁ, ଏଇ ଅବସ୍ଥାରେ ମୁଁ ଚଳୁଛି। ଆଉ କ'ଣ କରିମି? ଏଇଆ ଚାକିରିଟେ ଲୋନ୍ ଫୋନ୍ କିଛି ନାହିଁ। ଆଉ 3-4 ହଜାର ଏଇ କମ୍ପ୍ୟୁଟରରେ ରହିକି ରୋଜଗାର କରୁଛି, ମେଡ଼ିସିନ ଦୋକାନରେ, ସେଇଥିରେ ମୋ ଘର ଚଳୁଛି। ପୁଅଟି ମୋର ହ୍ୟାଣ୍ଡିକ୍ୟାପ୍ଟ ପୁଅ, 3ଟା ପୁଅ, 2ଟା ପୁଅ, ଗୋଟେ ଝିଅ ମଲା ପରେ 4 ନମ୍ବର ପୁଅଟି ହ୍ୟାଣ୍ଡିକ୍ୟାପ୍ଟ। ଠିଆ ପାରୁନଥିଲା, ଚାଲୁନଥିଲା, ବସୁନଥିଲା। ତାକୁ ଓଲଟପୁର ନେଇଗଲୁ। ଓଲଟପୁରରେ 2-2.5 ବର୍ଷ ରହିଲୁ। ଟ୍ରିଟମେଣ୍ଟ ହେବା ପରେ ଟିକେ ଗୋଡ଼ ଲଗେଇଲା, ଚାଲିଲା, ଠିଆ ହେଲା, ବସିଲା। ଆଉ ସମ୍ପୂର୍ଣ୍ଣ ଲାଷ୍ଟରେ ସଞ୍ଜୟ ଦାସ ଓଲଟପୁରରେ କହିଲେ ଅପରେସନ୍ କରିବା ପାଇଁ। ଆମେ ରାଜି ହେଲୁନି, କାହିଁକି ଆମର ତ ଏଇ ଗୋଟେ ପୁଅ, ଭୟ ଲାଗିଲା କାଳେ କ'ଣ ବେଶୀ ବେତାଳିଆ ହେଇଯିବ କରିବ। ଆଉ ତାପରେ ଏ ପୁଅ BA 8 ବର୍ଷ ହେବ ନା, 8 ବର୍ଷ ହେଲାଣି BA ପାସ୍ କରି ଘରେ ଅଛି। ତା ପାଇଁ ଗୋଟେ ସରକାରୀ ଚାକିରି ହେଲେ ଟିକେ ଉପକୃତ ହେବୁ, ଭଲରେ ଆମେ ଟିକେ ରହିବୁ, ଏଇସବୁ କଥା। ମୁଁ ଘରେ ଅଛି, ମୁଢ଼ି ଫୁଡ଼ି କାରବାର କରୁଛି। ମୁଢ଼ି କାରବାର ତ ହଉ ନା, ଚଳି ହେଉନି। ପୁଅ ବି ଅଛି କମ୍ପ୍ୟୁଟରରେ, ସେଇଥିରେ ଏପଟେ ସେପଟେ କରି କଷ୍ଟରେ ଚଳୁଛୁ।
ଫିଜିଓଥେରାପି ହେଇଛି ଓଲଟପୁରରେ ହେଇଥିଲା, ଏଠି ହେଇପାରୁନି ଏବେ ଆଉ କରୁଛନ୍ତି ନା। କାହିଁ କରୁନାହାନ୍ତି? ଏଠିକାର ସୁବିଧା ନାହିଁ କିଛି। ଓଲଟାପୁର ନେଇକି କରେଇ ପାରିଥାନ୍ତେ, ଓଲଟପୁର ଏବେ ଥରେ ଗଲା ମାନେ ବହୁତ ପଇସା ଖର୍ଚ୍ଚ। ଆପଣ ଖର୍ଚ୍ଚ ଦେଇପାରୁନାହାନ୍ତି। ଏଠି ଯେଉଁ NGO ସଂସ୍ଥା ମାନେ ଅଛନ୍ତି ଫିଜିଓଥେରାପି କରୁଛନ୍ତି, ତାଙ୍କ ସାଙ୍ଗରେ ଯୋଗାଯୋଗ କରିଛନ୍ତି? ନା, ଯୋଗାଯୋଗ କରିନି, ମୁଁ ଜାଣିପାରୁନି କେଉଁଠି କ'ଣ ଆସିଛି କ'ଣ କରିଛି। ଆପଣଙ୍କୁ ଆପଣଙ୍କର ସମାଜ ମଙ୍ଗଳ ଅଧିକାରୀ ମୋ ନାଁ ବାସୁଦେବ ପରିଡ଼ା, ଘର ଆଉରି, ପାଖ ପଡ଼ିଶା ଶ୍ରୀକ୍ଷେତ୍ର ସାହୁ ଅକ୍ଷମ। ଆଉ ତାକୁ ଗଭର୍ଣ୍ଣମେଣ୍ଟରେ କିଛି ସହାୟତା ମିଳିଲେ ସେ କିଛି ଉପକୃତ ହୁଅନ୍ତା, କୌଣସି ଘର କିମ୍ବା ଲୋନ୍ ତାକୁ ଦେଲେ ସେ ଉପକୃତ ହୁଅନ୍ତା। ସେ କେମିତି କ'ଣ ଗୁଜୁରାଣ ଚଳୁଛି ବୋଲି ଆପଣ ଜାଣିଛନ୍ତି? ଗୁଜୁରାମ ସାରେ ସେ ବହୁତ କଷ୍ଟ ରହୁଛି। ସେ ପାଖ ଜନସେବା କେନ୍ଦ୍ରରେ ରହିଛି, 2-3 ହଜାର ଟଙ୍କା ରୋଜଗାର କରୁଛି। ଆଉ ବାପରେ ବି କୌଣସି ରୋଜଗାର ନାହିଁ, ବହୁତ କଷ୍ଟରେ ସେ ଚଳୁଛନ୍ତି। ଏଭଳି ଭିନ୍ନକ୍ଷମ ପିଲାଙ୍କୁ, ଗ୍ରାଜୁଏଟ୍ ପିଲାଟିଏ ଭିନ୍ନକ୍ଷମ ଅଛି, ତାକୁ ସରକାର ଖଣ୍ଡେ ଯେକୌଣସି ଚାକିରି ପାଇଁ ଆବେଦନ କରୁଛି ପାଇପାରୁନାହିଁ, ତାକୁ BDO କିମ୍ବା କଲେକ୍ଟର ଏସବୁ ଏମାନେ ତାଙ୍କର କୌଣସି ଦାୟିତ୍ୱରେ ଗୋଟେ ରଖିଲେ, ପଞ୍ଚାୟତ ସ୍ତରରେ ବିଭିନ୍ନ ଚାକିରି ବାହାରୁଛି, ସେଥିରେ ରଖିପାରନ୍ତେ, ସମବାୟ ସଂସ୍ଥାରେ ରଖିପାରନ୍ତେ। ଏଭଳି ଆପଣ ଭାବୁଛନ୍ତି କି ସରକାର ପ୍ରଶାସନର କୌଣସି ଆଗ୍ରହ ନାହିଁ ବୋଲି ଭାବୁଛନ୍ତି କି? ପ୍ରଶାସନର କୌଣସି ଆଗ୍ରହ ନାହିଁ। ପ୍ରଶାସନ ଯଦି ଆଗ୍ରହ ଥାନ୍ତା, ହ୍ୟାଣ୍ଡିକ୍ୟାପ୍ଟା ଗୋଟେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି ସେ ଆଜି ରୋଜଗାର ଅକ୍ଷମ ଅଛି। ତାହେଲେ ଆପଣ କ'ଣ କହିବେ, ପ୍ରଶାସନକୁ କ'ଣ ଜଣାଇବାକୁ ଚାହିଁବେ? ପ୍ରଶାସନ ତାର କିଛି ଲୋନ୍ ଆପ୍ଲାଏ କରନ୍ତୁ, ଘରଟେ ଦିଅନ୍ତୁ, ସେ ବହୁତ ଖୁସିରେ ରହିବ। ମୋ ନାଁ ଖଗେଶ୍ୱର ମହାନ୍ତି, ମୁଁ 28 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ। ସେ 3-4 ଭାଇ ଆଗରୁ ଏକାଠି ଥିଲେ। ଏକାଠି ଥିଲା ଭିତରେ ତାଙ୍କର ଭାଇ ନାଁରେ ବାପା ନାଁରେ SCCରେ ନାଁ ଥିଲା, ସେ ମଧ୍ୟ ଇନ୍ଦିରା ଆବାସ ପାଇଛନ୍ତି। ଇଏ ତାଙ୍କ ବାପାଙ୍କ ନାଁରେ ଏଥର SCCରେ ନାଁ ଅଛି, ତାଙ୍କର ଇନକ୍ୱାରି ହେଇଛି, ପଞ୍ଚାୟତ ତରଫରୁ ତାଙ୍କ ତରଫରୁ କାଗଜପତ୍ର ବି ନିଆହେଇଛି, ଏଇଥର ସେ ନିଶ୍ଚିନ୍ତ ପାଇବେ। ବାକି ରହିଲା ଏ ନିରୀହ ଭିନ୍ନକ୍ଷମ ପିଲାଟିକୁ କେବେ ସରକାର ତାଙ୍କ ଦୁଃଖ ଶୁଣିଛନ୍ତି ଦେଖିବାକୁ ବାକି ରହିଲା। ଯଦି ଆପଣମାନେ ଭିନ୍ନକ୍ଷମ ପିଲାଟିକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଏହି ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ।